ଯଦି ଏହି ଭିଡିଓ 16 ଅଗଷ୍ଟ ପୂର୍ବରୁ ଆପଣ ଦେଖୁଛନ୍ତି, ତାହେଲେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ରହିଛି, କାରଣ 16 ଅଗଷ୍ଟରେ ହେଉଛି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଯେଉଁ ବ୍ୟକ୍ତି ଥରେ ଜନ୍ମାଷ୍ଟମୀ ବ୍ରତର ପାଳନ କରନ୍ତି, ସେହି ବ୍ୟକ୍ତିଙ୍କୁ 20 କୋଟି ଏକାଦଶୀ ବ୍ରତ ପାଳନ କରିବାର ପୁଣ୍ୟ ଲାଭ ହୋଇଥାଏ ଓ ଏହା ସହିତ 100 ଜନ୍ମର ପାପ ଠାରୁ ସେହି ବ୍ୟକ୍ତିଙ୍କୁ ମୁକ୍ତି ମିଳିଥାଏ ଓ ସେହି ବ୍ୟକ୍ତିଙ୍କୁ ବାରମ୍ବାର ପୃଥିବୀରେ ଜନ୍ମ ନେବାକୁ ପଡିନଥାଏ। ବୈକୁଣ୍ଠ ଧାମ ଯିବାର ପୁଣ୍ୟ ସେହି ବ୍ୟକ୍ତି ଲାଭ କରିଥାଏ ଓ ଯେଉଁ ବ୍ୟକ୍ତି ଏହି ଜନ୍ମାଷ୍ଟମୀ ବ୍ରତର ପାଳନ କରିଥାଏ, ସେହି ବ୍ୟକ୍ତିର 20 ପିଢି ସେ ବ୍ୟକ୍ତିର ତରି ଯାଇଥାଏ। ଓ କୌଣସି ବ୍ୟକ୍ତିର ଯଦି କୌଣସି ଅକାଳ ମୃତ୍ୟୁ ତା ଭାଗ୍ୟରେ ଥାଏ, ତାହେଲେ ଏହି ଜନ୍ମାଷ୍ଟମୀ ବ୍ରତ ଦ୍ୱାରା ତାହାର ଅକାଳ ମୃତ୍ୟୁ ଟଳି ଯାଇଥାଏ। କେବେ ବି ଅକାଳ ମୃତ୍ୟୁ ସେହି ବ୍ୟକ୍ତିର ହୁଏ ନାହିଁ। ତ ପ୍ରତ୍ୟେକ ବ୍ୟକ୍ତି ଏହି ଜନ୍ମାଷ୍ଟମୀ ବ୍ରତ ନିହାତି ପାଳନ କରନ୍ତୁ। ଯେଉଁ ପ୍ରତ୍ୟେକ ବ୍ୟକ୍ତି ଜନ୍ମାଷ୍ଟମୀ ବ୍ରତର ପାଳନ କରିବା ଆବଶ୍ୟକ। ସେହି ଦିନ ଆପଣ ବ୍ରତର ପାଳନ କରନ୍ତୁ, ଫଳାହାର କରନ୍ତୁ। ସେହିଦିନ ଆପଣ ଅନ୍ନ ଖାଆନ୍ତୁ ନାହିଁ। ଏକାଦଶୀ ବ୍ରତ ଯେପରି ପାଳନ କରନ୍ତି, ସେପରି ଏହି ଜନ୍ମାଷ୍ଟମୀ ବ୍ରତ ମଧ୍ୟ ପାଳନ କରନ୍ତୁ। ନିଜର ଫ୍ରେଣ୍ଡସ୍ ମାନଙ୍କୁ ଏହି ଭିଡିଓକୁ ନିହାତି ସେୟାର କରନ୍ତୁ, ତାଙ୍କୁ ବି ଏହାର ପୁଣ୍ୟ ଲାଭ ହେଉ। ହରେ କୃଷ୍ଣା, ହରି ବୋଲ।